ମନରେଗାରେ ମହାଦୁର୍ନୀତି ଅଭିଯୋଗ। କାମ ନକରି ପୋଖରୀ ପୁନରୁଦ୍ଧାର ନାରେ ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଟିକେ ନଜର ପକାନ୍ତୁ ଏହି ପୋଖରୀର ଚିତ୍ର ଉପରେ। ଏ ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବଣିଆ ପଞ୍ଚାୟତରେ ଥିବା କଣ୍ଡରା ବନ୍ଧର ଦୃଶ୍ୟ। ବନ୍ଧଟିର ଦୃଶ୍ୟ ଦେଖିଲେ ଜଣାପଡ଼ୁଛି ଦୀର୍ଘ ଦିନ ହେଲା ବନ୍ଧଟି ସଫା ହୋଇନାହିଁ। ହେଲେ ଟିକେ ନଜର ପକାନ୍ତୁ ଏହି ସୂଚନା ଫଳକ ଉପରେ। 2020-21 ଆର୍ଥିକ ବର୍ଷରେ ଏହି କଣ୍ଡରା ବନ୍ଧର ପୁନରୁଦ୍ଧାର ପାଇଁ 10 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟରେ ଏହି ବନ୍ଧଟିର ପୁନରୁଦ୍ଧାର କାମ ହୋଇଛି। ହେଲେ ବାସ୍ତବ ଚିତ୍ର କ'ଣ ଏହା ଦୃଶ୍ୟ ହିଁ ବୟାନ କରୁଛି। ଖାଲି ଏତିକି ନୁହେଁ, ଆଉ ଗୋଟିଏ ପୋଖରୀର ଚିତ୍ର ଉପରେ ନଜର ପକାନ୍ତୁ। ଏହି ଚିତ୍ର ହେଉଛି ସେହି ଗ୍ରାମରେ ଥିବା ଆଉ ଏକ ପୋଖରୀର ଚିତ୍ର। ମନରେଗା ଯୋଜନା ମାଧ୍ୟମରେ ଏହାର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ହେଲେ ଶ୍ରମିକ ବଦଳରେ ଏଠି ମେସିନ୍ କରୁଛି କାମ। ଖାଲି ଏତିକି ନୁହେଁ, ଜବ୍ କାର୍ଡ଼ଧାରୀ ଶ୍ରମିକଙ୍କ ଠାରୁ ଜୋର ଜବରଦସ୍ତ କାର୍ଡ଼ ନେଇ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ଠକି ଚାଲିଛନ୍ତି ଦଲାଲ ଠିକାଦାର। ସେମାନେ ଅଭିଯୋଗ କଲେ ମିଳୁଛି ରେସନ କାର୍ଡ ଓ ଇନ୍ଦିରା ଆବାସ କାଟିଦେବାର ଭୟ। କଣ୍ଟ୍ରାକ୍ଟ ପଇସା ଆସିବି କହିକି ମୁଁ ଜାଣିନି, ମୋତେ କହିଲି ଗୋଟେ ସାଇନ୍ଟେ କରିଦେବି। କି ସାଇନ୍? ଆମ ପଞ୍ଚାୟତ ଅଫିସରେ ଗୋଟେ ମିଟିଂ ଅଛି, ଗୋଟେ ସାଇନ୍ ନେଇଗଲି। ଫେର ଆଉ ଗୋଟେ ଦିନ ଆସିଲେ କହିଲେ ତମ ଆମର ଶିବ ମନ୍ଦିର ଗୋଟେ ମିଟିଂ ଅଛି, ଗୋଟେ ସାଇନ୍ଟେ କରିଦିଅ ତା ପାଖକୁ ଆଗା। ସେ ସିଧା ଆଗ ସାଇନ୍ଟେ କରିଦେଲି। ଶ୍ରମିକମାନେ 100 ଦିନର କାମ ଦେବା ବଦଳରେ ଆମର ଭାରତ ଓଡ଼ିଶା ସରକାର ଯେଉଁ ପ୍ରକାର କାମ ଦେଇଛି ସେ କାମକୁ ଠିକ୍ରେ ନ ହେଇକି ବାହାରେ ଲୋକ ଖଟୁଛନ୍ତି। ଆମର ଏଠି ଲୋକମାନେ ମେସିନ୍ ଦ୍ୱାରା ସବୁ କାମପତ୍ର କରିଥାଉଛନ୍ତି। ତେବେ ଖଲିକୋଟ ବ୍ଲକରେ ମନରେଗା କାର୍ଯ୍ୟକୁ ପରିଚାଳନା କରୁଥିବା ଅଧିକାରୀ ଓ ସ୍ଥାନୀୟ ନେତାଙ୍କ ମଧ୍ୟରେ ମଧୁଚନ୍ତ୍ରିକା ଯୋଗୁଁ ମନରେଗା କାର୍ଯ୍ୟରେ ଦୁର୍ନୀତି ଅତ୍ୟଧିକ ହେଉଥିବା ଅଭିଯୋଗ ହୋଇଛି। ବ୍ଲକରେ ସମ୍ପୂର୍ଣ୍ଣ ମନରେଗା କାର୍ଯ୍ୟ ଜେସିବି କିମ୍ବା ଜମା କାମ ନକରି ବିଲ୍ ହେଉଥିବା ବାରମ୍ବାର ଅଭିଯୋଗ ହେଉଛି। ତେବେ ଅଭିଯୋଗ ଅନୁଯାୟୀ କଣ୍ଡରା ବନ୍ଦର ପାଣି ଶୁଖା ନଯାଇ କେମିତି ପୁନରୁଦ୍ଧାର କାମ ହେଲା ଓ ଏହି ମନରେଗା ଟଙ୍କା କାମ ନକରି କିପରି ଲୋକଙ୍କ ଖାତାକୁ ଗଲା ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଏ ସମ୍ପର୍କରେ ଖଲିକୋଟ ବିଡିଓ କହିଛନ୍ତି ଅଭିଯୋଗର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଟୋଟାଲ ପଇସାକୁ ଏମାନେ ହଡପ କରିଛନ୍ତି, ଏଇଟା ଗୋଟେ ମହା ଦୁର୍ନୀତି ହେବ। ଆଉ ଏନ୍ଆର୍ଜିଏସ୍ର ସମ୍ପୂର୍ଣ୍ଣ ପଇସାକୁ ବାଣିଆ ପଞ୍ଚାୟତରେ ବିଫଳ ହୋଇଛି। ଏହି କଥାକୁ ନେଇକି ଖଲିକୋଟ ବ୍ଲକରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଘେରାପ କରିବ ଏବଂ ଏହାର ସବୁ ବିଷୟକୁ ତନାଘନା କରିବ। ସେଟା ଏନକ୍ୱାରି ଫିଲ୍ଡ ଏନକ୍ୱାରି କଲେ ଜଣାପଡ଼ିବ। ଫାଇଲ୍ରେ ତ ବର୍ତ୍ତମାନ ଯାହା ଦେଖାଉଛି ଯେ ହଁ ଠିକ୍ ଅଛି, ଏତିକି କାମ ହେଇଛି, ପଇସା ଖର୍ଚ୍ଚ ହୋଇଛି ବୋଲି, ତ ତାକୁ ଫିଲ୍ଡରେ ଯାଇକି ଏନକ୍ୱାରି କରିବା ପାଇଁ ପଡ଼ିବ ଯେ ପ୍ରକୃତରେ କ'ଣ ହେଇଛି। ଯଦି କାମ ହେଇଛି ତ ଡେଫିନେଟଲି କିଛି ଅସୁବିଧା ନାହିଁ, ବଟ୍ ଯଦି ସେମିତି କିଛି ଆଲିଗେସନ୍ ପ୍ରମାଣ ହେଉଛି ତେଣୁ ନେସେସରି ଆକ୍ସନ୍ ନିଆଯିବ ଡେଫିନେଟଲି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ଏହି ଘଟଣାର ତଦନ୍ତ କରାଯିବ ଏବଂ ହେରଫେର କରିଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖଲିକୋଟରୁ ଅଶୋକ ପାଣିଗ୍ରାହୀ ଏବଂ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।